ଟିକେ ହାଇ କରିଦେଲୁ ହାଇ ଗାଇସ୍ ହଁ ହଁ ତମ ଆଦ୍ୟା ତମ ଆପଣଙ୍କର ପ୍ରିୟ ଆଦ୍ୟା ହଁ କହିଦେ ମୁଁ ଆପଣମାନଙ୍କ ପ୍ରିୟ ଆଦ୍ୟା ହଁ କହିଦେ ଦେଖି ମୁଁ ଆପଣମାନଙ୍କ ପ୍ରିୟ ଆଦ୍ୟା ତମ ମାମାକୁ ଫଲୋ କମେଣ୍ଟ ସେୟାର କର ଆମ ଭିଡିଓ ଦେଖି ତମ କଣ ନାହିଁ ନାହିଁ ଅଧ୍ୟ ମୁଁ କଥା ହେବିନି ଆଉ ଅଧେ କୋଟି ଅଧ୍ୟ ନାଇଁ କଣ ଝିଅଟି ଦେ ଓ ଆଦ୍ୟା ବସ ବସ ତୁ ମତେ